ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଧରବଗଡ଼ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖଣ୍ଡାଧୁଆ ନାଳ ପାଖରେ ଜଣେ ଲୋକଙ୍କ ମୃତ ଶରୀର ଉଦ୍ଧାର ହୋଇଛି। ମୃତକ ଜଣକ ଧରବଗଡ଼ ଗ୍ରାମର କଳାକାର ଷାଣ୍ଢ ବୋଲି ଜଣାପଡ଼ିଛି। ଗତ ଦୁଇ ଦିନ ହେଲା ସେ ନିଖୋଜ ଥିବାବେଳେ ଗତକାଲି ଗ୍ରାମର କିଛି ଲୋକ ଉକ୍ତ ନାଳ ନିକଟରେ ତାଙ୍କୁ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ସେମାନେ ମୃତକଙ୍କ ପରିବାରକୁ ଜଣାଇବା ପରେ ପରିବାରର ଲୋକେ ବଡ଼ମାଲ ଫାଣ୍ଡିରେ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଟିଟଲାଗଡ଼ ପଠାଇଥିଲା। ଉକ୍ତ ନାଳ ନିକଟରେ ବ୍ୟାପକ ଭାବେ ରନ୍ଧା ମଦ ପ୍ରସ୍ତୁତ କରିବା ଜିନିଷପତ୍ର ପଡ଼ି ରହିଥିଲା। ତେବେ ରନ୍ଧା ଦେଶୀ ମଦ ପିଇ ତାଙ୍କ ମୃତ୍ୟୁ ହୋଇଥାଇପାରେ ବୋଲି ଅଞ୍ଚଳବାସୀ ସନ୍ଦେହ କରିଛନ୍ତି। ଅପରପକ୍ଷେ ପୋଲିସ ତଦନ୍ତ ଆରମ୍ଭ କରିବା ସହ ଶବ ବ୍ୟବଚ୍ଛେଦ ପରେ କିଛି କହିହେବ ବୋଲି ପ୍ରକାଶ କରିଛି। ସଇଁତଳା ଅଞ୍ଚଳରେ ଅବାଧରେ ଚାଲିଛି ରନ୍ଧା ଦେଶୀ ମଦ କାରବାର। କରୋନା ସଂକ୍ରମଣ ରୋକିବା ନେଇ ଲକଡାଉନର ଫାଇଦା ନେଇ ମଦ ମାଫିଆ ପୋଲିସ ଠାରୁ ଲୁଚି ଛପି ମଦ ପ୍ରସ୍ତୁତ କରି ବିକ୍ରି କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମୁଁ ଧରବଡ଼ ବାସିନ୍ଦା ଅଟେ। ଆଉ ଆମର ଧରବଡ଼ରେ ଲକଡାଉନ ଯେନ୍ ସମୟରୁ ହେଲା ସେ ସମୟରୁ ଅନୈତିକ ପ୍ରବଳ ମାତ୍ରାରେ ମଦର ବିଦେଶୀ ମଦ ରନ୍ଧା କାରବାର ଚାଲିଛି ଦେଶୀ। ଆଉ ସେଥିର୍ଲାଗି ଆମେ ସରକାରକେ ଅନେକ ଥର ବି ପୋଲିସ ଫାଣ୍ଡି ଆଜ୍ଞାଙ୍କୁ ବି ଜଣେଇଥିଲୁ। ଆଉ ଅନେକ ଗାଁ ଗ୍ରାମବାସୀ ବି ଏକଜୁଟ ଥାଇକରି ବି ଆମେ କିଛି କଣ୍ଟ୍ରୋଲ ନେଇ କରିପାରୁଛୁଁ। ତେଣୁକରି ଆମେ ଏନ୍ତା କରି ଯଦି ଅନୈତିକ ମଦ ରନ୍ଧା ଚାଲିଥିବା ବୋଲେ ଆମର ମଦ ମୃତ୍ୟୁ ମାମଲା ବହୁତ ଅନେକ ବଢ଼ି ଚାଲିଯିବା। ତେଣୁ ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁଁ ଯେ ଅତି ଶୀଘ୍ର ଶୀଘ୍ର ତର ଏଇ ମଦ ରନ୍ଧାକେ ବନ୍ଦ କରୁନ୍। କାଲିଠାରୁ ଗୋଟେ ବ୍ୟକ୍ତି ଆମର କଳାକର ସାଣ ବୋଲି ଆମର ଗାଁରେ ତା ଘରୁ ନିଖୋଜ ହେଇଯାଇଥିଲା। ତାପରେ କାଲି ରାତି ସନ୍ଧ୍ୟା ପର୍ଯ୍ୟନ୍ତ ସେ ଘରକୁ ଫେରିନଥିଲା। ତାପରେ ସେ ଯେନ୍ତା ଘରକେ ନେଇଯାଇ ସେ ତାଙ୍କ ଘର ଲୋକ ଖୋଜାଖୋଜି କଲେ। ରାତିରେ ଖୋଜାଖୋଜି କଲା ପରେ ପରେ ଆଜି ସକାଳେ କିଏ କିଏ ଆସିଥିଲେ ଏଇନେ କେହି କେତେ ଅଜଣା ବ୍ୟକ୍ତି ଆସି ଦେଖିଲେ ତାର ଲାଞ୍ଚ ଏଇନେ ପଡ଼ିଛି। ଆଉ ଦେଖିଲେ ଯାଇକିରି ଘରେ ଗାଁରେ ଖବର ଦେଲେ। ତାପରେ ଗାଁ ବୋଲି ଆସିବେ ପୋଲିସକୁ ଇନଫର୍ମେସନ୍ କରାହେଇଛି। ଆଉ ଏଇଟା ସାର୍ ମଦ ମୃତ୍ୟୁ ମାମଲା ଯେଉଁଟାକି ଆପଣଙ୍କର ଦୀର୍ଘ ଦିନରୁ ମଦ ରନ୍ଧା ଚାଲିଛି ଧରବଗଡ଼ରେ ଅନୈତିକ ଭାବରେ।